खिमजी ज्वेलर्स प्रेजेंट्स प्राइड ऑफ ओडिशा। नमस्कार, मुँ अनु चौधरी, स्वागत करुछे आपणको खिमजी ज्वेलर्स प्रेजेंट्स प्राइड ऑफ ओडिशा को। आम शो आम जोठी आपणको साक्षात कराई थाउ एमिती किछि व्यक्तिंक सहित जे माने साधारण हेकि भी असाधारण, जो मानकर नियारा कार्यशैली प्रेरणा दिए आम समाज। ବହୁତ ସମୟରେ ଚର୍ଚ୍ଚା ଆସେ ଯେ ଆମ ଦେଶର ପ୍ରକୃତ ନାଗରିକ କିଏ, ମାନେ ଏମାନେ କିଏ ଯେଉଁମାନେ ବାହାରୁ ଆସିନାହାନ୍ତି ବରଂ ସବୁବେଳେ ଆମ ଦେଶରେ ରହିଆସିଛନ୍ତି। ଗବେଷକମାନଙ୍କ ମତରେ ଆମ ଦେଶର ଅସଲି ନାଗରିକ ଆମ ଆଦିବାସୀ। ଯେବେଠୁ ଭାରତବର୍ଷ ଅଛି ସେବେଠୁ ଆଦିବାସୀମାନେ ଅଛନ୍ତି, ଆଉ ଆମ ଓଡ଼ିଶାରେ ଅନେକ ଆଦିବାସୀ ଅଛନ୍ତି। କିନ୍ତୁ ଏମାନେ ଏତେ ସଂଖ୍ୟାରେ ଥାଇ ବି ଏମାନଙ୍କର ଅବସ୍ଥା ଏତେ ଭଲ ନୁହେଁ। ଯଦି ଆମେ ଆମ ରାଜ୍ୟ ଓଡ଼ିଶା ବିଷୟରେ ଚର୍ଚ୍ଚା କରିବା, ତେବେ ଆମ ରାଜ୍ୟରେ ପ୍ରାୟତଃ 95 ଲକ୍ଷ ଆଦିବାସୀ ଅଛନ୍ତି, ମାନେ ଓଡ଼ିଶା ଜନସଂଖ୍ୟାର 23%। ଏତେ ବଡ଼ ଜନସଂଖ୍ୟାର ଗୋଟିଏ ବହୁତ ବଡ଼ ଅଂଶ ଆଜି ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଯେମିତି ଶିକ୍ଷା, ଚିକିତ୍ସା, ବିଜୁଳି, ସଡ଼କ, ପୋଲ ଭଳି ମୌଳିକ ଆବଶ୍ୟକତା ମଧ୍ୟ ଉପଲବ୍ଧ ନଥିବା ଯୋଗୁଁ ଆଦିବାସୀମାନଙ୍କୁ ଆଗକୁ ବଢ଼ିବାରେ ବାଧକ ସାଜିଥାଏ। ଅଧିକାଂଶ ଲୋକ ଏହି ମୌଳିକ ସୁବିଧାଗୁଡ଼ିକ ପାଇଁ ସରକାରଙ୍କୁ ଆଶା କରି ଅପେକ୍ଷାରେ ବସି ରହିଥାନ୍ତି, କିନ୍ତୁ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ କୌଣସି ପ୍ରକାରର ବିକାଶ ହେବାର ଏହି ଅପେକ୍ଷା ଶେଷ ହୋଇପାରୁନାହିଁ। ଓଡ଼ିଶାର ଆଦିବାସୀମାନେ ପଛୁଆ ହେବାର କାରଣ ହେଉଛି ଏମାନଙ୍କର ଜାଗା କରଜରେ ରଖି ଏମାନେ ଋଣରେ ବୁଡ଼ି ରହିଛନ୍ତି। ବିଗତ 25-30 ବର୍ଷ ଧରି ଏମାନଙ୍କର 50% ଜାଗା ଅଣ ଆଦିବାସୀମାନେ ଏମାନଙ୍କଠୁ ଛଳ କପଟ ଜୋର ଜବରଦସ୍ତି କରି ଛଡ଼େଇ ନେଇଛନ୍ତି, ଯେଉଁଥିପାଇଁ ଏମାନେ ପଛୁଆ ରହିବା ପାଇଁ ବାଧ୍ୟ ହେଉଛନ୍ତି। ଆମ ସମାଜରେ ପ୍ରାୟତଃ ଅନେକ ଲୋକ ଛୋଟ ଛୋଟ କାମ ପାଇଁ ସରକାରୀ ସାହାଯ୍ୟକୁ ଅପେକ୍ଷା କରନ୍ତି, କିନ୍ତୁ ଏମିତି ଲୋକ ଅଛନ୍ତି ଯେଉଁମାନେ କାହାର ସାହାଯ୍ୟକୁ ଅପେକ୍ଷା ନକରି ନିଜେ ପ୍ରୟାସ ଆରମ୍ଭ କରିଦିଅନ୍ତି ଅନ୍ୟକୁ ସାହାଯ୍ୟ କରିବା ପାଇଁ, ଆଉ ସେମାନଙ୍କ ପାଇଁ ଆଜି ଆମ ସମାଜ ଗର୍ବିତ। ଓଡ଼ିଶା ରାଜ୍ୟର କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଅଞ୍ଚଳ, କିନ୍ତୁ ଯେଉଁଠି ଗୋଟିଏ ପଟେ ଏହି ଆଦିବାସୀ ବହୁଳ ଅଞ୍ଚଳ ନିଜର ସୌନ୍ଦର୍ଯ୍ୟ ପାଇଁ ବିଖ୍ୟାତ, ଅନ୍ୟପଟେ ଏହି ଅଞ୍ଚଳରେ ବସବାସ କରୁଥିବା ଆଦିବାସୀମାନଙ୍କ ଆର୍ଥିକ ଏବଂ ଜୀବନର ମୌଳିକ ସୁବିଧାଗୁଡ଼ିକରୁ ବଞ୍ଚିତ ହେବା ଦାରିଙ୍ଗବାଡ଼ିର ସୌନ୍ଦର୍ଯ୍ୟ ଉପରେ ଗଭୀର ଦାଗ ଲଗାଇ ଦେଇଥାଏ। କିନ୍ତୁ ଏହି ଅଞ୍ଚଳରେ ଏମିତି ଏକ ନବଯୁବକ ଅଛନ୍ତି ଯିଏ 18 ବର୍ଷ ବୟସରେ ହିଁ ନିଜର ପୁରା ଜୀବନ ଏହି ଲୋକମାନଙ୍କ ସେବାରେ ସମର୍ପିତ କରିଦେଇଛନ୍ତି। ଯେଉଁ ମୌଳିକ ସୁବିଧା ରାଜ୍ୟ ସରକାର ଯୋଗାଇ ପାରିଲେ ନାହିଁ, ସେହି ସବୁ ସୁବିଧା ଏବଂ ସୁଯୋଗ ଏହି ନବଯୁବକ ସ୍ଥାନୀୟ ଆଦିବାସୀମାନଙ୍କୁ ଯୋଗାଇଛନ୍ତି, ଶିକ୍ଷା ଏବଂ ରୋଜଗାରର ସୁଯୋଗ ସୃଷ୍ଟି କଲେ। ଏହି କର୍ମଠ ନବଯୁବକଙ୍କ ଏହି ପ୍ରଚେଷ୍ଟା ଆଜି ଆହୁରି ଅଧିକ ବେଗରେ ଅବ୍ୟାହତ ରହିଛି। ଇଏ ଅଟନ୍ତି ଆମ ଆଜିର ପ୍ରାଇଡ୍ ଅଫ୍ ଓଡ଼ିଶା, ଦୀନବନ୍ଧୁ ମହାରଣା। ଆଜି ମୁଁ ଅଛି କାଶ୍ମୀର, ମାନେ ଆମ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ, ଆଉ ଗୋଟେ ଅପହଞ୍ଚ ଇଲାକାରେ। ଆଜି ଆମର ଅତିଥି ଯିଏ, ସେ ହେଉଛନ୍ତି ଏହି ଆଦିବାସୀ ଜନଜାତିଙ୍କ ପାଇଁ ଜଣେ ମସିହା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ ଶୋ ପ୍ରାଇଡ୍ ଅଫ୍ ଓଡ଼ିଶାକୁ।
ଦୀନବନ୍ଧୁଜୀ ଆପଣଙ୍କୁ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରାଇଡ୍ ଅଫ୍ ଓଡ଼ିଶାରେ। ଦୀନବନ୍ଧୁ ଆପଣଙ୍କୁ 30 ବର୍ଷ ହେବେ, ଆପଣ 12 ବର୍ଷ ହେଲାଣି ଏଇ ନିଃସ୍ୱାର୍ଥପର ସେବାକୁ କରିଚାଲିଛନ୍ତି, କେମିତି ଆରମ୍ଭ କଲେ ଓ କ'ଣ ଭାବିକିରି ଆରମ୍ଭ କଲେ? 12 ବର୍ଷ ତଳେ ମୁଁ ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ ମୁଁ ଯେଉଁଠି ପାଠ ପଢ଼ୁଥିଲି ସେ ଇନଷ୍ଟିଚ୍ୟୁଟ୍ରୁ ଦାରିଙ୍ଗବାଡ଼ି ମୋ ନିଜ ଗାଁକୁ ଆସିଥିଲି ଇଣ୍ଟର୍ନସ୍ରେ। ଇଣ୍ଟର୍ନସ୍ରେ ମୁଁ ଏଠୁ ଦାରିଙ୍ଗବାଡ଼ିରୁ 15 କିଲୋମିଟର ଭିତରେ ଆଉ ଗୋଟେ ଗାଁକୁ ଗଲି। ସେଠି ଗଲାବେଳେ ମୁଁ ଗୋଟେ ଅଲଗା ପ୍ରକାର ସିଚୁଏସନ୍ ଦେଖିଥିଲି। ସେ ଗାଁକୁ କିଛି ଡାଟା ଆଣିବା ପାଇଁ ଯାଇଥିଲି। ଯେଉଁଦିନ ଯାଇଥିଲି ସେ ସମୟରେ ଦେଖିଲି ଗୋଟେ 3 ମାସର ଛୁଆ ଗୋଟେ ପରିବାରରେ ଥିଲା, ଆଉ ତା ବାପା ଥିଲେ, ଆଉ ଗୋଟେ 8 ବର୍ଷର ଛୁଆ। ସେ ଟ୍ରାକ୍ଟର୍ରେ ଯାଇଥିଲେ କିଛି କାମ କରିବା ପାଇଁ, କାହିଁକିନା ସେ ଘରେ ଫାଇନାନ୍ସିଆଲ ବହୁତ ପୁଅର ଥିଲା। ସେ ଟ୍ରାକ୍ଟର୍ରେ ପାଇବ ଦିନଯାକ କାମ କଲେ 25 ଟଙ୍କା, ସେ 25 ଟଙ୍କା ଆଣିଲେ ତା ଘର ଚଳିବ। କିନ୍ତୁ ତା'ର 3 ଦିନ ପୂର୍ବରୁ ବହୁତ ବଡ଼ ଘଟଣା ଗୋଟେ ସେ ପରିବାର ସହିତ ହେଇଥିଲା। ସେ ପରିବାରରେ ଯିଏ ମାଆ ଥିଲା, ସେ ମାଆକୁ କ'ଣ ହେଇଥିଲା, ଆକ୍ଚୁଆଲି ବ୍ରେନ୍ ମ୍ୟାଲେରିଆ ହେଇଯାଇଥିଲା। କିନ୍ତୁ ରାସ୍ତା ନଥିବା କାରଣରୁ ସେ ଆଉ ହସ୍ପିଟାଲ ପହଞ୍ଚି ପାରିଲାନି, ଯେଉଁଥିପାଇଁ ସେ ଲୋକାଲି କିଛି ଯେଉଁ କ୍ୱାକ୍ ଦ୍ୱାରା ଟ୍ରିଟମେଣ୍ଟ ହେଇକି କିନ୍ତୁ ସେ ଭଲ ନହେଇକି ମରିଯାଇଛି। ଆଉ ମୁଁ ଯେଉଁଦିନ ଗଲି ତା'ର କିଛି ଦିନ ପୂର୍ବରୁ ତା ବାପା ବି ମରିଯାଇଛି। ଓନ୍ଲି ସେ ପରିବାରରେ ସେତେବେଳେ 3 ମାସର ଛୁଆ ଆଉ 8 ବର୍ଷର ଛୁଆ। ଯେଉଁ 8 ବର୍ଷର ଛୁଆ କିଛି ରୋଜଗାର କରିକି ଆଣିଲେ, ସେଇ 3 ମାସର ଛୁଆ ସେ ଖାଇକି ସେ ଆଗକୁ ବଢ଼ିବ। ବହୁତ ଦୁଃଖ ଲାଗିଥିଲା ସେଇ ସମୟରେ। କିଛି ଚେଷ୍ଟା କରିକି 3 ମାସର ଛୁଆକୁ ଗୋଟେ ସରକାରୀ ଅନୁଷ୍ଠାନରେ ଆମେ ତାକୁ ରଖିଥିଲୁ, କିନ୍ତୁ ତାପରେ ସେ ସିଚୁଏସନ୍ ମୋତେ ଏତେ ଗମ୍ଭୀର ଭାବରେ ଆଘାତ ଦେଇଥିଲା। ଆଉ ସେଇଠୁ ମୁଁ ଚିନ୍ତା କରିଥିଲି, ସେଇଠୁ ଆରମ୍ଭ ହୋଇଥିଲା ଯେ ଏଇମାନଙ୍କ ପାଇଁ କିଛି କରିବାକୁ ପଡ଼ିବ। ଏଇ ଯେଉଁ ରାସ୍ତା ସ୍ୱାସ୍ଥ୍ୟର ଏ ଯେଉଁ ସମସ୍ୟା ପାଇଁ ଆଜି ଏତେ ବଡ଼ ଘଟଣା ହୋଇଗଲା, ଆଗକୁ ଏମିତି ନ ହଉ, ସେଇଠୁ ମୋର ଏ ଜର୍ଣ୍ଣି ଆରମ୍ଭ ହୋଇଥିଲା। ଯେମିତି ସମସ୍ତଙ୍କର ଫ୍ୟାମିଲିରେ ମା ବାପାଙ୍କର ଇଚ୍ଛା ଥାଏ ଯେ ତାଙ୍କ ପିଲା ପାଠ ପଢ଼ିବ, ଚାକିରି କରିବ, ବାହା ହେବ, ସେଟେଲ୍ ହେଇଯିବ, କିନ୍ତୁ ଆପଣ 18 ବର୍ଷରୁ ଏଇ କାମକୁ ଆରମ୍ଭ କଲେ। ଘରେ କିଛି କହିନାହାନ୍ତି କି ଆପଣ ଆଉ ସେ ମାନେ ଭାବିନାହାନ୍ତି ଯେ ମୁଁ ଯାଇକି ସେଟେଲ୍ ହେବି ଲାଇଫ୍ରେ? ଆକ୍ଚୁଆଲି ଆମ ପରିବାରରେ ବି ଫାଇନାନ୍ସିଆଲ ତ ଏତେ ସାଉଣ୍ଡ ନଥିଲା, ସାଉଣ୍ଡ ନାହିଁ ବି, ବହୁତ ପୁଅର। ତା ଭିତରେ ବି ବାପା ମାଆ ତ ଚିନ୍ତା କରିଛନ୍ତି ଯେ ଆଗକୁ କେମିତି ବଢ଼ିବ କ'ଣ। କିନ୍ତୁ ଯେତେବେଳେ ମୁଁ ଏଇ କାମ ଆରମ୍ଭ କଲି, କାମ ବେଳେବେଳେ ମୁଁ ଘରେ ସେୟାର କରେ ସବୁବେଳେ ଯେ ଆଜି କେଉଁଠି କ'ଣ କାମ ହେଲା, କେମିତି ହେଲା, ୟାର ଆଉଟପୁଟ୍ ଯେତେବେଳେ ସେୟାର କରେ ଯେ ନାଇଁ ସେଠି ରାସ୍ତା ନଥିଲା, ଲୋକ ଆସିପାରୁନଥିଲେ, ଆଉ ଆଜି ରାସ୍ତା ହୋଇଗଲା ପରେ ଏତେ ସୁନ୍ଦର ଭାବରେ ଲୋକ ଆସୁଛନ୍ତି, ଖାସ କରି ମୋ ମାଆଙ୍କୁ ବହୁତ ଖୁସି ଲାଗେ ସେ କାମ। ଆପଣଙ୍କ ମାଆ ତ ବହୁତ ଖୁସି ହେଉଛନ୍ତି ଏଇ କଥା ଆପଣ କାମ କରୁଛନ୍ତି ଏମିତି, କିନ୍ତୁ ଯେତେବେଳେ ଆପଣ ଏଇ ଆଦିବାସୀ ଏଇ ଦାରିଙ୍ଗବାଡ଼ିରେ ଅଞ୍ଚଳରେ ଲୋକଙ୍କ ପାଖକୁ ଆସିଲେ, ଲୋକଙ୍କ ସହିତ ମିଶିଲେ, ଆପଣ ଏମିତି କ'ଣ ଅସୁବିଧା ଦେଖିଲେ, ଅସୁବିଧା ପାଇଲେ ଯେଉଁଥିପାଇଁ କି ଆପଣ ଆଜି ଏତେ ସବୁ କାମ ତାଙ୍କ ପାଇଁ କରିପାରୁଛନ୍ତି ବା ତାଙ୍କ ଦ୍ୱାରା ବି ସେଇ ଜିନିଷକୁ କରାଉଛନ୍ତି? ସର୍ବପ୍ରଥମେ ଯଦି ଆମେ ଦେଖିବା ଗୋଟେ ରାସ୍ତା ଏମିତି ଜିନିଷ ଯେ ରାସ୍ତା ହେବା ଦ୍ୱାରା ସେମାନେ ତାଙ୍କର ଜୀବନଶୈଳୀକୁ ପୁରା ସରଳ କରିପାରିବେ, ଯେମିତିକି ଗୋଟେ ମେଡ଼ିକାଲ ଫେସିଲିଟି ଆକ୍ସେସ୍ ଇଜି ହୋଇପାରିବ ତାଙ୍କ ପାଇଁ, ସେମାନଙ୍କର ଯେଉଁ ପିଲାମାନେ ସେମାନେ ପଢ଼ାପଢ଼ି ପାଇଁ ଆରାମସେ ଯାଇପାରିବେ ଗୋଟେ ଭଲ ରାସ୍ତାରେ, ଆଟଲିଷ୍ଟ ଭଲରେ ଚାଲିକି ଯାଇପାରିବେ। ଜଣେ ଲୋକ ଯଦି ରାତିରେ ଆସି ଆସିବ ସେ ବି ନିର୍ଦ୍ୱନ୍ଦରେ ଭଲ ରାସ୍ତାରେ ଆସିପାରିବ। ତା ସହିତ ଯଦି ଆମେ ଗାଁର ଗୋଟେ ଇକୋନୋମିକାଲ ଦେଖିବା, ଯେଉଁ ସେମାନେ ଯାହା ବି ଆଦାୟ କରନ୍ତି ତାଙ୍କର ଯେଉଁ ଚାଷରୁ ଧାନ ହେଉ ହଳଦୀ ହେଉ ଯାହା ବି, ତାକୁ ମାର୍କେଟିଂ କରିବା ପାଇଁ ଯେଉଁ 2 ପଇସା ପାଇବେ, ଗୋଟେ ଭଲ ରାସ୍ତାର ଆବଶ୍ୟକ। ଭଲ ରାସ୍ତାଟି ଥିଲେ ସେମାନେ ନେଇକି ଭଲରେ ବିକିପାରିବେ। ଏହିସବୁ ଯେଉଁ ଅସୁବିଧା, ଖାସ କରି ଗୋଟେ ଗର୍ଭବତୀ ମା' କେମିତି ଯାଇକି ହସ୍ପିଟାଲରେ ଭଲରେ ପହଞ୍ଚି ପାରିବ, ଜଣେ ବୃଦ୍ଧ ଲୋକ ଯିଏ ଯାହାର ଶରୀର ଯଦି ଅସୁସ୍ଥ ଥିବ ସେ କେମିତି ଭଲରେ ଯାଇ ପହଞ୍ଚି ପାରିବ, ମାନେ କିଛି ସାଧନ ପହଞ୍ଚିବ ଆଉ କିଛି ସୁବିଧା ସେମାନେ ବି ପାଇପାରିବେ, ସେଥିପାଇଁ ଆପଣ ଭାବିକିରି ଏଇ କାମଟିକୁ ଆରମ୍ଭ କଲେ। ବହୁତ ବଢ଼ିଆ। ଆମେ ଆଜି ଦାରିଙ୍ଗବାଡ଼ିର ଏମିତି ଗୋଟେ ଦୁର୍ଗମ ଜାଗାରେ ଅଛୁ ଯେଉଁଠି ସରକାର କି ପ୍ରଶାସନ ବି ପହଞ୍ଚି ପାରିନାହାନ୍ତି, ଆଉ ଆମ ସାଙ୍ଗରେ ଅଛନ୍ତି ଦୀନବନ୍ଧୁ ଯିଏକି ତାଙ୍କର ୟୁନିକ୍ ତରିକାରେ କାମ କରିଚାଲିଛନ୍ତି। ଦୀନବନ୍ଧୁ ଆପଣ ଏଇ ଆଦିବାସୀ ଲୋକଙ୍କ ପାଇଁ କାମ କରିଚାଲିଛନ୍ତି, ଏଇ କାମ କଲାବେଳେ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି? ହଁ, ଅସୁବିଧା ତ ସେହି ସମୟରେ ଯେତେବେଳେ ଆରମ୍ଭ କରିଥିଲି ନୂଆ ନୂଆ, କୌଣସି ଗାଁକୁ ପହଞ୍ଚିବା ପାଇଁ ରାସ୍ତା ନଥିଲା, ସେଠି ଯେଉଁ ଚାଲି ଚାଲି ଯାଇକି ପହଞ୍ଚିବାକୁ ପଡ଼ୁଥିଲା ସେମାନଙ୍କ ପାଖରେ, ଆଉ ସେଠି କୌଣସି ଆକ୍ସେସ୍ ନଥିଲା। ସେତେବେଳେ ଗାଁ ଲୋକଙ୍କର ଯେଉଁ ଆବଶ୍ୟକତା ଥିଲା, ସେ ଆବଶ୍ୟକତା ପାଇଁ ପ୍ରଥମେ ତାଙ୍କର ରାସ୍ତାର କେତେ ମହତ୍ତ୍ୱପୂର୍ଣ୍ଣ ଅଛି, ଆଉ ଗୋଟେ କନେକ୍ସନ୍ ହେଲା ପରେ ଲୋକ କେମିତି ଦୁନିଆର
ଅନ୍ୟ ସବୁ ଜାଗାକୁ ଯାଇପାରିବେ, ବୁଝିପାରିବେ, ଏସବୁ ଯେଉଁ ତାଙ୍କୁ ମୋଟିଭ୍ କରିବା, ସେତେବେଳେ ଏଇଆ ଥିଲା ଯେ ପ୍ରଥମେ ଲୋକଙ୍କୁ ବୁଝେଇବାର ଥିଲା ଏ କାମ ତମର, ତମେ ଯେଉଁ ପର୍ଯ୍ୟନ୍ତ କେତେ କେତେ କିଲୋମିଟର ଚାଲିକି ଯାଉଥିଲେ ଏମିତି ବହୁତ, ମାନେ ଇଭେନ୍ 8-10 କିଲୋମିଟର ପାହାଡ଼ ଚାଲିବାକୁ ବି ପଡ଼ିଛି, ଆଉ ସମୟ ଏମିତି ବି ହେଇଛି 35 କିଲୋମିଟର ଯିବା ଆଉ 35 କିଲୋମିଟର ଆସିବା, ଏଇଭଳି ବି ମୋତେ ଚାଲି ଚାଲି ପୁରା, ଆଉ ଏମିତି ବି ଥରେ ଦୁଇଥର ହେଇଛି ଯେ ସାଇକେଲରେ ମୁଁ 60-70 କିଲୋମିଟର ପାହାଡ଼ରେ ପୁରା 60-70 କିଲୋମିଟର ପୁରା ଯାଇକି ପହଞ୍ଚିବାକୁ ପଡ଼ିଛି, କାରଣ ସେତେବେଳେ ଉଦ୍ଦେଶ୍ୟ ଏଇଆ ଥିଲା ଯେ ମୁଁ ପ୍ରଥମେ ଲୋକଙ୍କ ପାଖକୁ ପହଞ୍ଚିବି ଆଉ ଲୋକଙ୍କୁ ଜଣେଇବି କ'ଣ କଲେ ସେମାନେ ଆଗକୁ ବଢ଼ି ପାରିବେ, ଏଥିପାଇଁ ଏଇଟା ହିଁ ମୁଣ୍ଡରେ ଥିଲା କାମ କରିବା ପାଇଁ। ତା ପାଇଁ ଏସବୁ ଆଉ କିଛି ତା ମାନେ ଏମିତି ଫିନାନ୍ସିଆଲି କୁହନ୍ତୁ ଯାହା ବି ହଉ ଏମିତି କିଛି ଫାଇନାନ୍ସିଆଲ ତ କମ୍ପ୍ଲିଟଲି ପୁରା ଚ୍ୟାଲେଞ୍ଜିଂ ଥିଲା, ଜମାରୁ ପଇସା ନଥିଲା, ସେଇଥିପାଇଁ ମୋତେ ନିଜକୁ ପ୍ରଥମେ ଦୌଡ଼ିବାର ଥିଲା। ଯଦି ଅନ୍ୟ କାହାକୁ ସାଥିମାନଙ୍କୁ ସେହି ସମୟରେ ଏତେ ମୁଁ ଇଏ କରିପାରିନଥିଲି, କାରଣ ନିଜ ପାଖରେ ତ ସେଇ ସାମର୍ଥ୍ୟ ନଥିଲା ପଇସାର, ଅନ୍ୟମାନଙ୍କୁ ଆଣିବି, ସେମାନଙ୍କ ପାଇଁ ବି ଖାଇବା ପିଇବା ବିଭିନ୍ନ ଜିନିଷ ଥିଲା, ଫାଇନାନ୍ସିଆଲି ବହୁତ ଥିଲା ଚ୍ୟାଲେଞ୍ଜ। ନାଇଁ ଫାଇନାନ୍ସିଆଲି ସହିତ ଚ୍ୟାଲେଞ୍ଜ ବି ଥିଲା ଯେ ମୁଁ ଯାଇକି ଲୋକଙ୍କୁ ବୁଝେଇବି। ଦୀନବନ୍ଧୁ ସମସ୍ତେ ସମାଜସେବା କରନ୍ତି, ତାଙ୍କର ନିଜସ୍ୱ ଶୈଳୀ ଅଛି, ନିଜ ଉପାୟରେ କରନ୍ତି, କିନ୍ତୁ ଆପଣଙ୍କର ତରିକା ବହୁତ ୟୁନିକ୍ ଅଛି, ଏଇ ୟୁନିକ୍ ତରିକାଟାକୁ ଆପଣ କେମିତି ଆପଣେଇବେ? ମୁଁ ଯେତେବେଳେ ଗାଁରେ ଯାଇକି ପହଞ୍ଚେ, ମୁଁ ପ୍ରଥମେ ଗାଁରେ ଦେଖିଛି ଯେ ଆମର ଏଠି ଲୋକଙ୍କର ପାଖରେ ସେ ସମ୍ବଳ ନାହିଁ, ଯେଉଁ ସମ୍ବଳରେ ସେମାନେ କିଛି ପଇସା ସମସ୍ତେ ବାହାର କରିକି ଏସବୁ କରିବେ ସେଇଟା ନାହିଁ। ଦ୍ୱିତୀୟ କଥା ଆଉ ଗୋଟେ ଦେଖିଲି, ଆମେ ଯଦି ଯେଉଁଠି ସମ୍ବଳ ୟୁଟିଲାଇଜ୍ କରୁଛେ ତା'ର ଓନରସିପ୍ କ୍ରିଏଟ୍ ହୋଇପାରୁନି, ତ ସେଇଥିପାଇଁ ମୁଁ ସବୁଠୁ ପ୍ରଥମେ ଚିନ୍ତା କଲି ଏଇ ଗାଁ ଲୋକଙ୍କ ଦ୍ୱାରା ତାଙ୍କ ପାଖରେ ଯାହା ଅଛି ମାଟି ଆଉ ପଥର, ତାକୁ ନେଇକି କେମିତି କରିହେବ ସୁନ୍ଦର ଭାବରେ ରାସ୍ତା। ତାଦ୍ୱାରା ସବୁଠୁ ବଡ଼ ଫାଇଦା ହେଉଛି, ଯଦି ସେମାନେ ବିନା ପଇସାରେ କରିଛନ୍ତି ଗୋଟେ ରାସ୍ତା କାମକୁ, କାଲି ସେ ରାସ୍ତାରେ କେଉଁଠି ବି ଟିକିଏ ପୁଣି ଯଦି କିଛି ପ୍ରୋବ୍ଲେମ୍ ହୁଏ ରାସ୍ତାର, ସେଇମାନେ ନିଜର ଓନରସିପ୍ ସହିତ ନିଜ ଦାୟିତ୍ୱ ନେଇକି ନିଜେ କରିବେ। ମୁଁ କରିଛି ତ ମୋର ଏଇଟା ଯେମିତି ରେସ୍ପନ୍ସିବିଲିଟି, ଖରାପ ହେଲେ ମୋତେ ବି ବାଧିବ, ତ ମୁଁ ହିଁ ତାକୁ ପୁଣି ଥରେ ସଜାଡ଼ିବି, କାରଣ ଯେତେବେଳେ ହେଇଥାଏ ସେମାନେ ତାଙ୍କ ଟେକ୍ନିକ୍ରେ କରିଥାନ୍ତି, ନା ମୁଁ କିଛି ତାଙ୍କୁ ଟେକ୍ନିକ୍ ଦେଇଛି ନା କେଉଁ ଇଞ୍ଜିନିୟର ଆସିକି କହିଛନ୍ତି, କିଛି ନୁହଁ, ସେମାନେ ପାରମ୍ପରିକ ଭାବରେ ଆଗରୁ ଯେମିତି ଜାଣିଛନ୍ତି ସେ ନିଜ ଘର ଯେମିତି ସଜାଡ଼ନ୍ତି ସେଇଭଳି। ମୁଁ ଦର୍ଶକ ବନ୍ଧୁ ଆପଣଙ୍କୁ କହିବି, ଏଇ ଗାଁରେ ଆମେ ଆସିବା ପାଇଁ ଆମେ ଏଠିକି ଅଟୋରେ ଆସିଲୁ, ଆମେ ଯେଉଁ ରାସ୍ତା ଦେଇକି ଆସିଲୁ ସେଇ ରାସ୍ତା ମଧ୍ୟ ଦୀନବନ୍ଧୁ ଏଇ ଲୋକମାନଙ୍କୁ ନେଇକିରି, ଗାଁ ଲୋକମାନଙ୍କୁ ନେଇକି ତିଆରି କରିଛନ୍ତି, ଯେଉଁଟାକି ସେଇ ୟୁନିକ୍ ତରିକା ଆପଣଙ୍କୁ ଆମେ ଦେଖେଇବୁ ବି ସେଇ ରାସ୍ତାରେ ଆମେ ଆସିଛୁ। ଏଇ ଦାରିଙ୍ଗବାଡ଼ିର ଆହୁରି ଆପଣ କ'ଣ କାମ କରିଛନ୍ତି? ଦାରିଙ୍ଗବାଡ଼ିରେ ଆମେ ଆହୁରି ଅନେକ ଗୁଡ଼ାଏ, ଯେମିତିକି ଦୁଇଟା ଗାଁକୁ ମିଶାଇବା ପାଇଁ ଗୋଟେ ବ୍ରିଜ୍ର ବହୁତ ଆବଶ୍ୟକ ଥାଏ, ଗୋଟେ ପଟେ ଆଉ ଗୋଟେ ଗାଁ ଅଛି, ଆଉ ଗୋଟେ ଯଦି ବର୍ଷା ହୋଇଯାଏ ଦୁଇଟା ଗାଁ ପୁରା ଅଲଗା ହୋଇଯାଆନ୍ତି, ସେହି ସମୟରେ ଇଭେନ୍ ଏମିତି ବି ହୁଏ 2-3 ମାସ ପର୍ଯ୍ୟନ୍ତ ପାଣି କମିବା ପର୍ଯ୍ୟନ୍ତ ଗାଁ ଲୋକଙ୍କୁ ଖାଇବା ବି ଠିକ୍ସେ ମିଳେନି, ତ ସେଇ ଜାଗାରେ ଗୋଟେ କାଠ କିମ୍ବା ବାଉଁଶର ବ୍ରିଜ୍, ଯେଉଁ ଜଙ୍ଗଲରେ ଯେଉଁ କାଠ ଗୁଡ଼ାକ ଶୁଖିକି ପଡ଼ିଥାଏ କିମ୍ବା ବାଉଁଶ ଆଣିକି ତାକୁ ସେଇମାନଙ୍କ ଦ୍ୱାରା, କିନ୍ତୁ କୌଣସି ବ୍ରିଜ୍ ବନାଇବାରେ ଜମାରୁ କୌଣସି ପଇସା ଖର୍ଚ୍ଚ ହୋଇନି, କେବଳ ସେଠି କଣ୍ଟା ବାଡ଼େଇବା ପାଇଁ ମାତ୍ର 200-300 ଟଙ୍କା, ବେଶୀରୁ ବେଶୀ 200-300 ଟଙ୍କାରେ ଏମିତି ଅନେକ ଗୁଡ଼ାଏ ବ୍ରିଜ୍ କରାହେଇଛି। କାଠ ସେଗୁଡ଼ା କୌଣସି ଗଛ କଟା ହୁଏନି, ଯେଉଁ ପୁରୁଣା କାଠ ପଡ଼ିକି ଥାଏ ତାକୁ ଆମେ ୟୁଜ୍ କରୁ, ଗଛ କାଟନ୍ତି ନା ନା ଜମାରୁ ନୁହଁ। ବହୁତ ବଢ଼ିଆ, ମାତ୍ର 200-300 ଟଙ୍କାରେ ଆପଣ ବ୍ରିଜ୍ କରୁଛନ୍ତି। ଆପଣ କହିଲେ ଯେ ଆପଣ ଏ ଲୋକମାନଙ୍କ ପାଇଁ ଯେଉଁ କାମ କରିଛନ୍ତି, ଆପଣ ଆହୁରି କ'ଣ କାମ କରିଛନ୍ତି, କ'ଣ ପରିବର୍ତ୍ତନ ଆସିଛି ଏ କାମ ପରେ? ସବୁଠୁ ମୂଳ ପରିବର୍ତ୍ତନ ଯଦି ଆମେ ଚିନ୍ତା କରିବା, ଯେହେତୁ ସବୁ କାମ ବିନା ପଇସାରେ ହେଉଛି, ଲୋକଙ୍କ ମଧ୍ୟରେ ଗୋଟେ ସୁନ୍ଦର ମାନେ ୟୁନିଟ୍ ଏକତା ସୃଷ୍ଟି ହେଇଛି, କାରଣ ଅନ୍ୟ କାମରେ ପଇସା ଥାଏ ସେଠି କ'ଣ ଏଇଠି ଆପଣଙ୍କର ବହୁତ ଯେଉଁଠି ବହୁତ କମ୍ରୁ କମ୍ ପଇସା, ଯେଉଁଟାକି ଯେତିକି ଦରକାର, ଯେମିତି 200-300 ଟଙ୍କାରେ ବ୍ରିଜ୍ ବାକି ରାସ୍ତା, ସେଇ ପଇସା ଯେହେତୁ ଲାଗୁନି ସେମାନଙ୍କର ଇଣ୍ଟରେଷ୍ଟ ଆଉ ସେମାନଙ୍କ ସାଧନ, ଖାଲି ପରିଶ୍ରମ ଆଉ ସମୟ। ଏମିତି ଆମେ ହାରାହାରି 400-ରୁ ଅଧିକା ଗାଁରେ କାମ କରୁଛୁ, 400 ହଁ, ଆଉ ଏଇ ପର୍ଯ୍ୟନ୍ତ 320 କିଲୋମିଟରରୁ ଅଧିକା ରାସ୍ତା କରିସାରିଲୁଣି ଆମେ। 320 କିଲୋମିଟରରୁ ଅଧିକ ରାସ୍ତା,
ଏଇ 320 କିଲୋମିଟର ରାସ୍ତା ତ ଆପଣ ଏମାନଙ୍କର ସହଯୋଗ ଆମମାନଙ୍କର ସାଧନରେ କରିଛନ୍ତି, ତା ବାଦେ ଆଉ କ'ଣ କରିଛନ୍ତି? 320 କିଲୋମିଟର ରାସ୍ତା ବାଦେ 100ରୁ ଅଧିକା କାଠ ବ୍ରିଜ୍ କରିସାରିଛୁ। ଆଉ ଏବେ ଯେଉଁ କୋଭିଡ୍ ପରେ ବହୁତ ସାରା ଲୋକ କ'ଣ ଯେଉଁ ମାଇଗ୍ରେସନରେ ଥିଲେ ବାହାରେ, ସେମାନେ ଗାଁକୁ ଫେରିଲେ। ଗାଁକୁ ଫେରିବା ସମୟରେ ତାଙ୍କ ପାଖରେ କୌଣସି ସାଧନ ନଥିଲା, କାରଣ ଗାଁରେ ଲିମିଟେଡ୍ ରିସୋର୍ସ ଥିଲା, ସ୍ୱଳ୍ପ ଇନକମ୍ ଥିଲା। ସେତେବେଳେ ଆମେ ଚେଷ୍ଟା କରିଥିଲୁ ସେମାନେ କେମିତି ଗାଁରେ ରହିକି ନିଜ ଇନକମ୍ କରିବେ, ଯଦ୍ୱାରା ବାହାରକୁ ଆଉ ଯିବେନି। ସେଇଥିପାଇଁ ଯେତେ ଜଙ୍ଗଲରେ ଯେଉଁ ପାଣି ଥିଲା, ଯେଉଁ ବ୍ୟବହାର ହେଉନଥିଲା, ଯେଉଁ ପାଣି ଗୁଡ଼ାକ, ତାକୁ ଚେନାଲାଇଜ୍ କରିକି ଆମେ ଗାଁକୁ ଆଣିଛୁ, ଗୋଟେ ମାଟି କେନାଲ କରିକି 105 ଗାଁରେ ଏଭଳି କରିକି। ସେ ପାଣି ପହଞ୍ଚିଲା ପରେ ଗାଁ ଲୋକ ଯେଉଁ ଜମି ଗୁଡ଼ାକରେ ଚାଷ କେବେ ହେଇନଥିଲା, ସେଇଠି ଆଜି ଚାଷ କରିକି କିଛି ଇନକମ୍ କରୁଛନ୍ତି। ସେ ମାନେ ସେଇ ପାଣିର ମାନେ ସେଇ ଟେକ୍ନିକ୍ ସେମାନେ ହିଁ, ସେଇମାନଙ୍କ ଟେକ୍ନିକ୍, ଜମାରୁ କେଉଁଠି ଆମ ଟେକ୍ନିକ୍ ନାହିଁ, ନା କୌଣସି ଇଞ୍ଜିନିୟରକୁ ଡାକିଛୁ। ସିମେଣ୍ଟର ୟୁଜ୍ ହେଇନି, ସିମେଣ୍ଟ ୟୁଜ୍ କେବଳ ପଥର ଆଉ ମାଟିକୁ ସେମାନେ ସଜେଇକି ପାଣି ଜଙ୍ଗଲରେ ଯେଉଁଠି ଯେଉଁଠି ପାଣି ଥିଲା ତାକୁ ଗୋଟିଏ ଜାଗାରେ କୁଣ୍ଡ ଭଳି କରି ସେଠୁ ପୁଣି କେନାଲ କରି ଗାଁକୁ ଆଣିଛନ୍ତି। 2 କିଲୋମିଟର 3 କିଲୋମିଟର କେନାଲ ବି ଏଇଭଳି ହେଇଛି ପ୍ରତ୍ୟେକ ଗାଁରେ। ଆଉ 105 ଗାଁରେ ବର୍ତ୍ତମାନ ସେଇ ପାଣିକୁ ବ୍ୟବହାର କରିକି ପନିପରିବା ବି ଚାଷ କରୁଛନ୍ତି ସେମାନେ। ବହୁତ ଲୋକ ରହିଯାଇଛନ୍ତି, ବହୁତ ବଡ଼ କଥା। ମାନେ ଆମେ ପ୍ରକୃତିଠୁ ସବୁ ଜିନିଷ ପାଉ, ଆପଣ ସେଇ ପ୍ରକୃତିର ଜିନିଷକୁ ଆଣି ସେଇ ପ୍ରାକୃତିକ ଜିନିଷକୁ ବ୍ୟବହାର କରି ଆପଣ କାମ କରିଛନ୍ତି, ଏଇଟା ତ ବହୁତ ବଡ଼ କଥା, ବହୁତ ବଡ଼ ଉଦାହରଣ ଆମ ସମସ୍ତଙ୍କ ପାଇଁ। ଦିନବନ୍ଧୁ, ଆଜି ଆପଣଙ୍କ ସହିତ ଗାଁ ଲୋକ ବି ଅଛନ୍ତି, ଯେଉଁମାନଙ୍କର ନିଜସ୍ୱ ଟେକ୍ନିକ୍ ଆଉ ଆପଣଙ୍କର ସହଯୋଗରେ ଏ ଗାଁରେ ଉନ୍ନତି ହୋଇଛି, ଆଉ ବହୁତ ଆଗକୁ ବି ଆପଣ କାମ କରୁଛନ୍ତି। କିନ୍ତୁ ମୁଁ ଶୁଣିବା ପାଇଁ ଚାହିଁବି ସେଇ ଗାଁ ଲୋକଙ୍କଠୁ। ଏଇଠି ଆମ ସାମ୍ନାରେ ଅଛନ୍ତି, ସେ ଭଉଣୀ ବି ଅଛନ୍ତି, ସେ ବି ଅଛନ୍ତି, ଆମେ ପଚାରିବା ତାଙ୍କୁ। ଆପଣ କ'ଣ କହିବେ, ଆପଣଙ୍କ ନାଁ କ'ଣ? କରିଶ୍ମା ନାୟକ। କରିଶ୍ମା ନାୟକ, ଆପଣ କ'ଣ କହିବେ ଏଇ ଗାଁ ନିଜ ଜୀବନ କେମିତି ପରିବର୍ତ୍ତନ ହେଇଛି, ଦିନବନ୍ଧୁ ସାର୍ଙ୍କ ସାଙ୍ଗରେ କେମିତି ଯୋଗାଯୋଗ ହେଲା? ଯେତେବେଳେ ଦିନବନ୍ଧୁ ଆଜ୍ଞା ଆସିଲେ ଆମ ଗାଁକୁ, ସେଠୁ ଆମ ରାସ୍ତା ପୁରା ସଫା, ଆଉ ତାପରେ ଆମେ ମଧ୍ୟ ସମସ୍ତେ ମିଳିମିଶି ତାଙ୍କୁ ସାହାଯ୍ୟ କଲୁ, ସିଏ ମଧ୍ୟ ଆମମାନଙ୍କୁ ସାହାଯ୍ୟ କଲା। ତାପରେ ଆମେ ପୁରା ରାସ୍ତାକୁ ମାଟି ପଥର ଦେଇ ସବୁ କିଛି କରି ଆମେ ରାସ୍ତା ପୁରା ସାଇଜ୍ କଲୁ। ଏବେ ବର୍ତ୍ତମାନ ଆମ୍ବୁଲାନ୍ସ ମଧ୍ୟ ଆସୁଛି, ଆଉ ଅଟୋ ମଧ୍ୟ ଯାଉଛି, ଆଉ ନଳକ ମଧ୍ୟ ଖୋଳିବା ପାଇଁ ଗାଡ଼ି ମଧ୍ୟ ଆସୁଛି, ସବୁକିଛି ଏବେ ସାହାଯ୍ୟ ପାଉଛୁ। ସେଥିପାଇଁ ଦିନବନ୍ଧୁ ଆଜ୍ଞାଙ୍କୁ ତ ବହୁତ ଧନ୍ୟବାଦ ଆମକୁ ସାହାଯ୍ୟ କରିଥିବାରୁ। ତମକୁ ସାହାଯ୍ୟ କରିଛନ୍ତି, ବହୁ ବର୍ଷ ହେଲା ଲଟାବୁଦା ହେଇକିରି ଜଙ୍ଗଲ ହେଇକିରି ପଡ଼ିଥିଲା, କିନ୍ତୁ ଦିନବନ୍ଧୁ ଆଜ୍ଞା ଆସିଲେ ପିଲାମାନେ ବହୁତ କଷ୍ଟରେ ପାଠ ପଢ଼ିବାକୁ, ମୁଁ ବି ବହୁତ କଷ୍ଟରେ ଯାଇଛି, ଲଟାବୁଦା ଦେଇକିରି ମୁଁ ପାଠ ପଢ଼ିବାକୁ ଯାଇଛି ମ୍ୟାଡ଼ାମ, ବହୁତ ମାନେ ଏଇଠୁ ଯାଇଛି ମୁଁ ଦାରିମବାଡ଼ି ପାଠ ପଢ଼ିବା ପାଇଁ। କିନ୍ତୁ ବର୍ତ୍ତମାନ ଭଗବାନଙ୍କ ଦ୍ୱାରେ, ଦିନବନ୍ଧୁ ଆଜ୍ଞା ଦ୍ୱାରେ ଆମର ରାସ୍ତା କ୍ଲିଅର ହେଇଯାଇଛି, କିନ୍ତୁ ପିଲାମାନେ ବହୁତ ଖୁସିରେ ପାଠ ପଢ଼ିବାକୁ ଯାଇଛନ୍ତି, ତେଣୁକରି ବହୁତ ବହୁତ ଆମେ ଦିନବନ୍ଧୁ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ପ୍ରକୃତିର ସାହାଯ୍ୟ ନେଇ ଆଜି ସେମାନେ ନିଜ ଜୀବନକୁ ଉନ୍ନତ କରିପାରିଛନ୍ତି, କିନ୍ତୁ ଏକଥା ଯଦି ସରକାର ଟିକେ ବୁଝିଯାଆନ୍ତେ ହୁଏତ ଆହୁରି ବହୁତ କିଛି ହେଇପାରନ୍ତା। ଛାଡ଼ନ୍ତୁ ସେ କଥା, ଆମେ ଜାଣିଲେ ଯେ ଦିନବନ୍ଧୁ କେମିତି ଗାଁ ଲୋକଙ୍କ ସହିତ ମିଶିକି ଗାଁକୁ ରାସ୍ତା କରିଛନ୍ତି ସମସ୍ତଙ୍କ ସହଯୋଗ ନେଇକି, କିନ୍ତୁ ବ୍ରିଜ୍ ବିଷୟରେ ବି ଆମେ କଥା ହେଉଥିଲୁ, ଯେମିତି ଗୋଟେ ଗାଁକୁ ଆଉ ଗୋଟେ ଗାଁ ସହିତ ଯୋଡ଼ିଛି, ଆଉ ଆଜି ମୁଁ ସେଇ ବ୍ରିଜ୍ରେ ଠିଆ ହେଇଛି। ଚାଲନ୍ତୁ ଆହୁରି କଥା ହେବା ଅନେକ। ଦିନବନ୍ଧୁ, ତମେ 18 କାମ କରିବା ଆରମ୍ଭ କରିଲ, 18 ଏଇ ପର୍ଯ୍ୟନ୍ତ ଜର୍ନିରେ କ'ଣ ସବୁ ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ଆପଣଙ୍କୁ ପଡ଼ିଛି? ଅନେକ ସମୟରେ ଏମିତି ହେଇଛି, ଏ କାମ କରିବା ପାଇଁ ସରକାର ତରଫରୁ ବନ୍ଦ କରିବା ପାଇଁ ବାଧାପ୍ରାପ୍ତ ଆସିଛି, ବହୁତ ଥର ସେମାନେ ବନ୍ଦ କର। ଥରେ ଏମିତି ବି ହେଇଛି ଯେ ପ୍ରଶାସନ ଡାଇରେକ୍ଟ ଫୋନ୍ କରିକି କହିଛନ୍ତି ଏମିତି କାମ କାହିଁ କରୁଛ, ଆମେ ତାର ଅଲ୍ଟିମେଟ୍ କରିବୁ, କିନ୍ତୁ ଲୋକଙ୍କ ଜାଗାରେ ଦେଖିଲା ବେଳେ ଅଲ୍ଟିମେଟ୍ ସରକାର କରୁନାହିଁ। ସେଥିପାଇଁ ମୁଁ ସେଇ କାମକୁ ଲୋକଙ୍କ ସପକ୍ଷରେ ରହିକି କରିଚାଲିଛି, ଆଉ ଫାଇନାଲି କାମକୁ ପୁରା ଲୋକମାନେ ମିଶିକି କମ୍ପ୍ଲିଟ୍ ବି କରିଛନ୍ତି। ଯେ ଏମିତି କ'ଣ ଅସୁବିଧା ହେଇଛି ଯେଉଁ ସମୟରେ ଆପଣ ଭାବିଛନ୍ତି ଯେ କାମଟା କରିବା ପାଇଁ ଆଉ ସେ କାମ କରିପାରିନାହାନ୍ତି, ଆପଣଙ୍କୁ ବହୁତ କଷ୍ଟ ହେଇଛି? ବେଳେବେଳେ କ'ଣ ହେଇଛି, ଗୋଟେ ଗାଁରେ 7 କିଲୋମିଟର ରାସ୍ତା ଥିଲା, ବହୁତ ବହୁତ ବଡ଼ ପଥର ଥିଲା, ଯାହାକି ମେସିନାରୀ ବିନା ସମ୍ଭବ ନାହିଁ। ତଥାପି ଲୋକ ଆଗକୁ ଆସିଲେ ବୁଝିପାରିଥିଲେ, କିନ୍ତୁ ଆମେ ଚେଷ୍ଟା କରିବି କରିପାରିଲୁନି, କାରଣ ବହୁତ ବଡ଼ ପଥର ଥିଲା, ତାକୁ ହଟେଇବା ପାଇଁ ଆମ ପାଖରେ ସେ ସାମର୍ଥ୍ୟ ନଥିଲା। ଆଉ ସେତେବେଳେ ଦୁଃଖ ଲାଗିଛି ଯେ ଲୋକ ଆସିଛନ୍ତି, କିନ୍ତୁ ଆମେ ସଫଳ ହେଇପାରୁ, କାମ କରିପାରୁନାହାନ୍ତି। ଆଉ ଏମିତି କ'ଣ ହେଇଛି ଯେଉଁଥିରେ କି ଆପଣ ଏଇ କାମଟା ହେଇଗଲା ପରେ ଆପଣଙ୍କୁ ବହୁତ ଖୁସି ଲାଗିଛି?
ଗୋଟେ ଗାଁରେ ବହୁତ ସୁନ୍ଦର ଭାବରେ ଗୋଟେ ଛୋଟ ଏମିତି ନଦୀ ଉପରେ ବ୍ରିଜ୍ କରିଥିଲୁ ଆମେ। ତା ପୂର୍ବରୁ 8 ବର୍ଷ ପୂର୍ବରୁ ସେଠି ବ୍ରିଜ୍ଟେ ଥିଲା, କିନ୍ତୁ ଦୁଇ ସାଇଡ୍ କନେକ୍ସନ୍ ନଥିଲା। ଯେଉଁ କଣ୍ଟ୍ରାକ୍ଟର ଆସିକି କାମ କରିକି ସେ ପଳେଇଥିଲା, ଲୋକଙ୍କୁ ଲୁଟିକି ପଳେଇଥିଲା। ଆମ ନଜର ଆସିଲା ପରେ ଆମେ ସେ କାମ କଲୁ। କାମ କଲା ପରେ ସେ ଗାଁରେ ଗୋଟେ ଯୁବ କ୍ୟାନ୍ସର ପେସେଣ୍ଟ ଥିଲା। ଯେଉଁ ସମୟରେ ଆମର ରାସ୍ତା କାମ କମ୍ପ୍ଲିଟ୍ ହେଇଛି, ସେଇ ସଙ୍ଗେ ସଙ୍ଗେ ତା'ର ଅଧଘଣ୍ଟା ଭିତରେ ଗୋଟେ ଅଟୋ ଯାଇକି ସେଇ ପେସେଣ୍ଟକୁ ମେଡ଼ିକାଲ। ଏଇ ଗାଁରେ ତ ସୁନ୍ଦର କଥା, କାରଣ ଗାଁଟା ଏପଟେ ତାଙ୍କର ଜୀବନ ଜୀବିକା ସବୁ ଏପଟେ, ଏପଟେ ତାଙ୍କର ଜଙ୍ଗଲ ଅଛି, ଜମି ଅଛି, ଏପଟେ ହଳଦୀ ଚାଷ ସବୁ। ଏ ବ୍ରିଜ୍ ଯଦି ନଥାନ୍ତା ସେମାନେ ତାଙ୍କ ଜିନିଷ ଆଣିବାରେ ବହୁତ ଅସୁବିଧାର ସମ୍ମୁଖୀନ ହଉଥିଲେ। ଏବେ ଆରାମସେ ସେମାନେ ଏପଟେ ନେଇପାରୁଛନ୍ତି, ମାନେ ତାଙ୍କ ଜୀବିକା ସେମାନେ ବଞ୍ଚୁଛନ୍ତି ଏ ବ୍ରିଜ୍ ଦ୍ୱାରା। ତାଙ୍କର କନେକ୍ଟିଭିଟି ବହୁତ ବଡ଼ କଥା। ଆପଣ କହିଲେ ଯେ ବ୍ରିଜ୍, ରାସ୍ତା ଏସବୁ ତାଙ୍କର ନିଜର ସାଧନ ବା ନିଜର ଜୀବିକା ପାଇଁ ବହୁତ କାମ ଦଉଛି, କିନ୍ତୁ ଆଠୁ ସବୁଠୁ ବଡ଼ କଥା ହେଉଛି ଆ ପାଇଁ ଅର୍ଥ, ଛୋଟ ହଉ ବଡ଼ ହଉ ପଇସା ବି ଦରକାର। ସେଇଟା କେମିତି କେଉଁଠୁ ଆସୁଛି? ଆକ୍ଚୁଆଲି ଯେତେବେଳେ ଏଇ ଯେଉଁ ସିଷ୍ଟମଟାକୁ ଷ୍ଟାର୍ଟିଂ କରାଯାଇଥିଲା ସେତେବେଳେ ମୁଁ ରେଗୁଲାରଲି ଆୟୁର୍ବେଦିକ ଟ୍ରିଟମେଣ୍ଟ ବି କରେ, ସେଥିରୁ କିଛି କିଛି ପଇସା ଆସେ। ସେମିତି ହେଇକି ସେ ସ୍ଲୋଲି ଚାଲିଲା। ହଁ, ଏଇଟା ବହୁତ ସୁନ୍ଦର କଥା। ଆକ୍ଚୁଆଲି ସବୁବେଳେ ସେଇଟା ବି ଆମେ ଧ୍ୟାନରେ ରଖିଥାଉଛୁ, ଯେତେବେଳେ ଗୋଟେ କାମ ହେଉଛି, କାମ ହେବା ବେଳେ ଲୋକଙ୍କୁ ଆମେ ଏହାର ଓନରସିପ୍ ବୁଝାଉଛୁ ପ୍ରଥମେ, କି ଏ ବ୍ରିଜ୍ଟା ସେଇମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ କରାଯାଉଛି। ୟା ପରେ କିଛି ବି ପ୍ରୋବ୍ଲେମ୍ ହେଲେ ସେଇମାନେ ତା'ର ମେଣ୍ଟେନ୍ କରିବେ। ଆଉ ଏଥିପାଇଁ କାମ ସରିଲା ପରେ ଆମେ ଗୋଟେ ରିୱାର୍ଡ ଆକାରରେ, ଗୁଞ୍ଜ ନୂଆଦିଲ୍ଲୀ ଆମକୁ ସପୋର୍ଟ କରୁଛି ଗୋଟେ କିଟ୍, ଯେଉଁଥିରେ କିଛି କପଡ଼ା ଆଉ ତାଙ୍କର ଡେଲି ବ୍ୟବହାର ଜିନିଷ ଥାଏ, ତାକୁ ଆମେ ଦେଉଛୁ କିଛି ରିୱାର୍ଡ। ସେଥିରେ ଲୋକ ବହୁତ ଖୁସି ହେଉଛନ୍ତି, କାରଣ ସେଇଥିରେ ବି ତାଙ୍କର ଗୋଟେ ଆବଶ୍ୟକତା ପୂରଣ ହେଉଛି। ଏଇ କାମକୁ ନେଇକି ଆହୁରି କ'ଣ ଆପଣ ଆଗକୁ ରାସ୍ତା ଭାବିଛନ୍ତି? ଆମେ ଏବେ ଯେଉଁ କାମ କରୁଛୁ ଓନ୍ଲି 10% ଏରିଆରେ କାମ କରୁଛୁ ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ମୋ ସ୍ୱପ୍ନ ଅଛି ଖାଲି ତ ଦାରିଙ୍ଗବାଡ଼ି ନୁହଁ, ଓଡ଼ିଶାର ଅନେକ ଜାଗାରେ ଏଇଭଳି ଯେଉଁ ଯେଉଁ ଜାଗାରେ ଅସୁବିଧା ଅଛି ସେଇମାନଙ୍କ ସହିତ ଯୋଡ଼ି ହେଇକି କାମକୁ ଆଗକୁ ବଢ଼ାଇବା ପାଇଁ। ଏତିକି କାମ ଆହୁରି ବାକି ଅଛି, ପୁଣି ଅନେକ କାମ। ଆପଣ ଆମ ସମସ୍ତଙ୍କୁ, ଆମ ଦର୍ଶକଙ୍କୁ କ'ଣ କହିବେ? ବାସ୍ ମୁଁ ଏହା କହିବି, ଦିଲ୍ କି ସୁନୋ କୁଛ କର। ମୁଁ ମୋ ନିଜ ହୃଦୟର କଥା ଶୁଣୁଛି ଆଉ ମୁଁ ଲୋକଙ୍କ ପାଇଁ କିଛି କରୁଛି। ହୃଦୟ କଥା ଶୁଣୁଛନ୍ତି ଆଉ ଲୋକଙ୍କ ପାଇଁ କିଛି କରୁଛନ୍ତି ଦୀନବନ୍ଧୁ। ଏଇ କାମ ଅନେକ ଲୋକଙ୍କ ପାଇଁ ଉଦାହରଣ, ଆଉ ଏଇ କାମ ଅନେକ ଲୋକଙ୍କ ପାଇଁ ଶିକ୍ଷା ମଧ୍ୟ। ଆପଣଙ୍କୁ ଆମ ଟିମ୍ ପ୍ରାଇଡ୍ ଅଫ୍ ଓଡ଼ିଶା ତରଫରୁ ଅନେକ ଅନେକ ଧନ୍ୟବାଦ। ଆଉ ଆପଣଙ୍କର ଯେଉଁ କାମ ଅଛି ସେଇଟା ଆପଣ ଜାରି ରଖନ୍ତୁ। ଆମ ତରଫରୁ ଶୁଭକାମନା ଆଉ ଶୁଭେଚ୍ଛା। ଆସିଛି ଆଜି ଆମ ଅନୁ ଦିଦି, ଆଦିବାସୀଙ୍କ ଆଦିବାସୀଙ୍କ ଦୁଃଖ ଶୁଣିବା ପାଇଁ ଆସିଛି ଆଜି, ଆସିଛି ଆଜି ଆମ ଅନୁ ଦିଦି, ଆଦିବାସୀଙ୍କ ଆଦିବାସୀଙ୍କ ଦୁଃଖ ଶୁଣିବା ପାଇଁ। ଆମେ ସମସ୍ତେ ସକାଳୁ ଉଠି ନିଜ ପାଇଁ ଲଢ଼େଇ ଆରମ୍ଭ କରନ୍ତି, ରୁଟି ପାଇଁ ଧାନ୍ଦପଡ଼ କରନ୍ତି, ଆଉ ଏମିତି ନିଜ କଥା ଭାବି ଭାବି ସମୟ କଟିଯାଏ। କିନ୍ତୁ ଅଶେଷ ଧନ୍ୟବାଦ ଦୀନବନ୍ଧୁ ମହାରଣାଙ୍କ ପରି ବ୍ୟକ୍ତିଙ୍କୁ, ଯିଏ ନିଜ କଥା ନ ଭାବି ଅନ୍ୟମାନଙ୍କର ଜୀବନ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦିଅନ୍ତି। ଆଉ ସିଏ ହେଉଛନ୍ତି ଆମର ପ୍ରାଇଡ୍ ଅଫ୍ ଓଡ଼ିଶା। ଏମିତି ଦେଖା ହେବ ଆଉ ଜଣେ ପ୍ରାଇଡ୍ ଅଫ୍ ଓଡ଼ିଶାଙ୍କ ସହିତ ଆଗାମୀ ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଜଗନ୍ନାଥ।